हाय फ्रेंड्स तो आसी जाइए गोटे नुआ भिडियो देखिए आज आखु लगेवाक आसी माने बिलू चलते बिलर किसी कम करा पड़ो बाबा डाक आसते तो देखा पैंटा मुझे पैंट पिंधि ये पैंटर एक्चुअली कम किसी ना से पैंट नाइट पैंट पिंधा पड़ो फास्ट तो पिंधि पकड़ा तापर कौन देखा देखा पैंट एक्चुअली चेंज हो जाए चप्पलटा भी बाहर ये घर ही था चप्पलटा कहीं काद हो पा मड़ा आखु लगे एक्चुअली या ही आखु मंजी कहते गंडा बोली कहते आपको एगुड़ा को सही बकेट्रे भर कुंडी भर से पटे नहीं पकेबार अच्छे ये कम बस मो काम थिला गंडा गुड़ा को नहीं बिल पकेबा कोठी कोठी माने छाड़ छाड़ जगह करके पकेबा एति मु कर देइथिली माने गोटे 7-8 थर गंडा बोईकी नहीं से मझिरे मझिरे पिंच देइथिली तापरे मोर काम सरी आइथिला देखि पारथु हम बाबा केंती गंडा लगाउछंती माने आखु मंजी एमती पूरा फास्ट समान करिकी तापरे गंडा गोटे पोतिकी ऊपर किसी माटी छिंची दबार थाए एमती किसी लगा जाए काम कंप्लीट हो गला घर को पळे आसिली देखिबा मो बूट देखि पारथु पूरा एमती हेक अछि गोड़ पूरा बूट हेक अछि धोई जावा
କାମ ସବୁ କିଛି ସରିଲା। ଦେଖିପାରୁଥିବେ କେମିତି କେମିତି ଫୁଟେଜ୍ ଆସୁଛି କ'ଣ। ଆଗେ ଟିକେ ଆସ ଏବେ ଗୋଟେ ଆମର ଏଇ ବିଲ ଆଡ଼େ ହିଁ ଆସିଛି କଣ୍ଟିଆଳି ଗୋଟେ ଖାଇବାକୁ। ସେଇଠି ଲୋକ ଗୁଡ଼ା ଥିଲେ ବୋଲି ମୁଁ କିଛି କହିପାରୁନଥିଲି। ହଁ ସନ୍ଧ୍ୟା ହେଲାଣି ବୋଲି ଫୁଟେଜ୍ ଭଲ ଆସୁନଥିବ, ନହେଲେ ତ ମୋ ଫୋନ୍ ବି ଏତେ ଖରାପ ନୁହଁ। କଣ୍ଟିଆଳି ବାଡ଼ ଦେଖିପାରୁଥିବେ, ଟିକେ ପୁରୁଣା ହେଲାଣି ବାଡ଼ଟା ଆକ୍ଚୁଆଲି, କିନ୍ତୁ ଆମକୁ ଖାଇବା ପାଇଁ ତ ଗୋଟେ ନା ଗୋଟେ ମିଳିଯିବ କେଉଁଠି ନା କେଉଁଠି। ପୁରା ଏଇଠୁ ସେଇ ଯେଉଁ ଗଛ ଯାଏଁ ଦେଖାହେଉଛି ଏଇ ଏରିଆଟା। ଏପଟେ ବୁଝା ହେଇଯାଇଛି ଲୋକମାନେ ଆସି ମାନେ ହୁଡ଼ା କରିଦେବେ ବୋଲି ଏପଟେ ଆସିକି। ହଁ ବାସ୍ ଦେଖିବା କେଉଁଠି। ଏଇଟା କଷି କଣ୍ଟିଆଳିଟା। ଆମେ ତୋଳିବା ଗୋଟେ ପାଚିଲାଣି ତୋଳିକି ଖାଇକି ଯିବା। ପାଚିଲା ତ ଦେଖା ହିଁ ଯାଉନି ଟୋଟାଲି। କେଉଁଠି ତ ଗୋଟେ ପାଚିଲା ମିଳିଯିବ ହିଁ। ମୋତେ କଣ୍ଟିଆଳି ତୋଳିବାକୁ ବି ମନା କରନ୍ତି ଆକ୍ଚୁଆଲି। ମୁଁ ଚକୁଡ଼ି ଦିଏ ବୋଲି ଗଛକୁ, ତ ସେମାନେ ସେପଟେ ଏତେ ଲଗାଉଛନ୍ତି ଆପଣ ତ ଦେଖିଲେ। ଆଜି ହିଁ ପାଣି ମଡ଼ା ହେଇଯାଇଛି, ଦେଖିବା ପାଣି ମଡ଼ା ହେଇଯାଇଛି ତ ବହୁତ କାଦୁଅ ବି ହେଉଛି। ସାଇଡ଼ରୁ କେଉଁଠୁ ଗୋଟେ ମିଳିଲେ ଖାଇକି ଯିବା ଭାରି। ମିଳୁ ହିଁ ନାହିଁ। ହଉ ଛାଡ଼, ଆମର ହିଁ ତ ବାଡ଼। ଏଇଟା ଦେଖିପାରୁଥିବେ କେମିତି ଆସୁଛି, ମାନେ ଫୁଟେଜ୍ କେମିତି ଆସୁଛି ଦେଖନ୍ତୁ। କାଦୁଅଟା ଛଡ଼େଇକି ଖାଇଦେବା। ଟେଷ୍ଟ ତ ଅଛି। ଏପଟେ ମାଙ୍କଡ଼ ବି ପ୍ରବଳ ଆସନ୍ତି, ତ ମାଙ୍କଡ଼ମାନଙ୍କୁ ତ ଫ୍ରି। ତ ଫ୍ରେଣ୍ଡସ୍ ଆଶା କରୁଛି ଏଇ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖିଥିବେ, ତ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍କୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଆଉ କେମିତି ଲାଗିଲା ବ୍ଲଗ୍ଟି କମେଣ୍ଟରେ ବି ଜରୁର କହିବେ।